କହିବେ ବୋଲି ଭାବୁଛି। ତୁ ଯଦି ଖରାପ ନ ଭାବିବୁ ତାହେଲେ କହିବି। କହିଲି କହ, ଖରାପ କାହିଁ ଭାବିବି? ତୁ ଯୋଉ ପିଲାଦିନର ସାଙ୍ଗ, ଆଉ ତତେ ଏମିତି ସବୁଦିନ ଶୌଚାଳୟ ଘର ଦେଖି ତତେ ଭାରି ଦୁଃଖ ଲାଗୁଛି। କାହିଁକି ତତେ କାହିଁକି ଦୁଃଖ ଲାଗୁଛି? ଶୁଣୁଛୁ, ମୁଁ କଣ ମାଗଣାରେ ଛେଳି କରୁଛି? ମୁଁ ସମୟରେ ମୁଁ 50 ଟଙ୍କା ରୋଜଗାର କରୁଛି। ତୁ ପାଠ ପଢି କେତେ ରୋଜଗାର କରୁଥିଲି? ବୁଝିଲୁ ଶୁଣୁ, ଛେଳି ଚାରି ଚାରି ତୁ ବି ଛେଳି ପାଲଟି ଗଲୁନି। ପାଠ ପଢିବାର ମହତ୍ଵ ତୁ କିଛି ବୁଝିପାରୁନି। ଶୁଣୁ, ଆମେ ଶିଶୁମାନେ ହେଉଛି ଏଇ ଦେଶର ଭାଗ୍ୟ ଭବିଷ୍ୟତ। ଆମେ ପାଠ ପଢି ଶିକ୍ଷିତ ହେଲେ ସିନା ଦେଶ ଗଢ଼ିବା, ଶ୍ରେଷ୍ଠ ହେବା। ଦେଖିବୁ ତ, ପାଠ ପଢି ସେ ଡାକ୍ତର ହେଲାଣି ତ କିଏ ଇଞ୍ଜିନିୟର, କିଏ ଖେଳାଳି ହେଲାଣି ତ କିଏ ଓକିଲ, କିଏ ଶିକ୍ଷକ ହେଲାଣି ତ କିଏ ପୋଲିସ, କିଏ ଗଣିତଜ୍ଞ ହେଲାଣି ତ କିଏ ବୈଜ୍ଞାନିକ। ଆଉ ତୁ ଏଠି ଛେଳି ଚଳୁ। ଦେଖ ସାଙ୍ଗ, ଆଜି ବି ସମୟ ଅଛି। ତୁ ମୋ ସହିତ ଆମ ବିଦ୍ୟାଳୟକୁ ଚାଲ। ପାଠ ନ ପଢ଼ ପଛେ, ଆଜି ଆମ ବିଦ୍ୟାଳୟରେ ହେଉଥିବା ଶିଶୁବିରୋଧୀ କାର୍ଯ୍ୟକ୍ରମ ଦେଖିବୁ। ମୁଁ ମନ କହୁଛି, ଆମମାନଙ୍କର ନୃତ୍ୟ ଗୀତ ଦେଖିଲେ ତୁ ନିଶ୍ଚୟ ବୁଝିପାରିବୁ ଆଜିର ସମାଜରେ ଶିକ୍ଷାର ମହତ୍ଵ କେତେ।